ଓଡ଼ିଶାରେ ଚାଷ ଉପଯୋଗୀ ଜମି ଅଛି, ମାଟି ତଳେ ପାଣି ଅଛି, ଲୋକମାନଙ୍କର ପାରମ୍ପରିକ କୃଷି ପ୍ରତି ମୋହଭଙ୍ଗ ହୋଇଛି, ବ୍ୟବସାୟିକ କୃଷି ବା କମର୍ସିଆଲ ଫାର୍ମିଂ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ି ଚାଲିଛି। କିନ୍ତୁ ଭାରତବର୍ଷର ଅନ୍ୟ ଅଗ୍ରଣୀ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ କମର୍ସିଆଲ ଫାର୍ମିଂ ଗତିଶୀଳ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ଦୁଇଟି, ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ମାର୍କେଟ କଣ୍ଡିସନକୁ ବିଚାର କରିକି କ'ଣ କମର୍ସିଆଲ ଫାର୍ମିଂ କଲେ ସଫଳତା ମିଳିପାରିବ ତା ଉପରେ ଟେକ୍ନିକାଲ ନୋହାର ଅଭାବ ରହିଛି। ଦ୍ୱିତୀୟରେ ଆମ ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଏହି ଦୁଇଟି ମୁଖ୍ୟ କାରଣ ଓଡ଼ିଶାରେ କମର୍ସିଆଲ ଫାର୍ମିଂର ଗୋଡ଼କୁ ପଛରୁ ଟାଣି ଧରୁଛି। ଅତି ମନ୍ଥର ଗତିରେ କେତେକ ଯୁବ ଏଣ୍ଟରପ୍ରିନିୟରମାନଙ୍କ ଦ୍ୱାରା କମର୍ସିଆଲ ଫାର୍ମିଂ ଓଡ଼ିଶାରେ ଏବେ ଏବେ ଆରମ୍ଭ ହୋଇଛି। ଏମାନଙ୍କ ସଂଖ୍ୟା ଯେହେତୁ କମ୍, ଫାର୍ମ ପ୍ରଡକ୍ସନ ମଧ୍ୟ ନ୍ୟାଚୁରାଲି କମ୍, କିନ୍ତୁ ଖାଇବା ପାଇଁ ଲୋକ ସଂଖ୍ୟା ପାଖାପାଖି 5 କୋଟି। ଡିମାଣ୍ଡ ସପ୍ଲାଏର ଗ୍ୟାପ୍ ଓଡ଼ିଶାରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଫାର୍ମ ପ୍ରଡ୍ୟୁସ୍ ବା ଖାଇବା ଜିନିଷର ଦାମ ଆଜି ଓଡ଼ିଶା ବଜାରରେ କେତେ ତାକୁ ଆପଣମାନେ ଅଙ୍ଗେ ନିଭାଉଥିବେ। ଧୀରେ ଧୀରେ ପରିସ୍ଥିତି ଏମିତି ହେଉଛି ଯେ ଆପଣ ଖାଇବା ପାଇଁ ନିଜ ବାଡ଼ିରେ ନିଜେ କରିବାକୁ ପଡ଼ିବ, ଆପଣଙ୍କ ପାଇଁ ଅନ୍ୟ କେହି କରିବେ ନାହିଁ, ନ କରିଲେ ଉପାସ ରହିବେ। ପାଖରେ ହୁଏତ ପଇସା ଥିବ କିନ୍ତୁ ଖାଇବା ପାଇଁ ଖାଦ୍ୟ ନଥିବ। ଓଡ଼ିଶାରେ ଏଣ୍ଟରପ୍ରିନିୟରମାନଙ୍କ ପାଇଁ ଦିସ୍ ଇଜ୍ ଦି ରାଇଟ୍ ଟାଇମ୍, ଦିସ୍ ଇଜ୍ ଦି ରାଇଟ୍ ଅପରଚୁନିଟି। ଆପଣମାନଙ୍କ ପାଖରେ ଯଦି ଜମି ଅଛି, ଆପଣଙ୍କ ଜମିର ମାଟି ତଳେ ପାଣି ଅଛି, ମନରେ ଇଚ୍ଛା ଅଛି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି, ତେବେ ଏହି ଅପରଚୁନିଟିର ଫାଇଦା ନିଅନ୍ତୁ। କମର୍ସିଆଲ ଫାର୍ମିଂରେ କମ୍ପିଟିସନ ଓଡ଼ିଶାରେ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଯଦି ଆପଣମାନେ ଆରମ୍ଭ କରୁଛନ୍ତି, ତାହେଲେ ଫାର୍ମିଂ ବିଜନେସ୍ରେ ଆପଣଙ୍କର ମାର୍କେଟରେ ମନୋପଲି ରହିବ, ଏକ ଲମ୍ବା ପିରିୟଡ଼ ପାଇଁ ମାର୍କେଟରେ ଆପଣ ତିଷ୍ଠି ରହିପାରିବେ। ଯେତେ ଡେରିରେ ଆପଣ ଆରମ୍ଭ କରିବେ, ସେତେ କମ୍ପିଟିସନ ବଢ଼ିବ, ସଫଳତା ସେତେ ଡେରିରେ ପାଇବେ। ଆଉ ବାକି ରହିଲା ଆପଣଙ୍କ ପାଖରେ ଟେକ୍ନିକାଲ ନୋହାଓର ଅଭାବ, ସେହି ଅଭାବଟିକୁ ମୁଁ ଚେଷ୍ଟା କରୁଛି ପୂରଣ କରିଦେବା ପାଇଁ। ମୋର ଗତ 27 ବର୍ଷର ଏ କ୍ଷେତ୍ରରେ ଅଙ୍ଗେ ନିଭା ଅନୁଭୂତି, ପଢ଼ାପଢ଼ି, ଏକ୍ସପୋଜର, ରିସର୍ଚ୍ଚ, ଏସବୁଗୁଡ଼ାକୁ ମୁଁ ମୋ ନିଜ ଫାର୍ମିଂରେ କାମରେ ଲଗାଇବା ସହିତ ଆପଣମାନଙ୍କ କାମରେ ମଧ୍ୟ ଲଗାଇବି। ଆପଣମାନଙ୍କୁ କମର୍ସିଆଲ ଫାର୍ମିଂର ଏ ଟୁ ଜେଡ୍ ସମସ୍ତ ଟେକ୍ନିକାଲ ନଲେଜ୍ ଯୋଗାଇଦେବି ଏବଂ ଓଡ଼ିଶାରେ ଯେଉଁ ବଦନାମ ରହିଛି, ଗୋଟାଏ ଖାଉ ଷ୍ଟେଟ୍ଟା, ଗୋଟାଏ କଞ୍ଜୁମର ଷ୍ଟେଟ୍ଟା, ସେହି ବଦନାମରୁ ମୁକୁଳେଇ ଓଡ଼ିଶାକୁ ଗୋଟାଏ ପ୍ରଡ୍ୟୁସିଂ ଷ୍ଟେଟ୍ର ମାନ୍ୟତା ଆମେ ମିଳିମିଶିକି ଦେଇପାରିବା। ଦିସ୍ ଇଜ୍ ଦ ମିଶନ, ଦିସ୍ ଇଜ୍ ଦ ରାଇଟ୍ ଟାଇମ୍ ଆଣ୍ଡ ଦିସ୍ ଇଜ୍ ଦ ରାଇଟ୍ ଅପରଚୁନିଟି, ଟୁମରୋ ୱିଲ୍ ବି ଟୁ ଲେଟ୍। ହ୍ୟାଲୋ ଏଭ୍ରିବଡ଼ି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋର ଏ ଓଡ଼ିଶା କମର୍ସିଆଲ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ର ମିଶନ ହେଉଛି ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ଆଗକୁ ନେବା, ଗତିଶୀଳ କରାଇବା। ଏହି ମିଶନରେ ଆପଣମାନଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମୋ ତରଫରୁ ଓ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସକ୍ସେସଫୁଲ୍ କମର୍ସିଆଲ ଫାର୍ମର କରିବାରେ ଭୂମିକା କ'ଣ ରହିବ, ଅବଦାନ କ'ଣ ରହିବ, କେବଳ ନଲେଜ୍ ବା ଟେକ୍ନିକାଲ ନୋହାଓ, ଯାହାର ମୂଲ୍ୟ ଟଙ୍କାଠାରୁ ଯଥେଷ୍ଟ ଅଧିକ। ନଲେଜ୍ ଥିଲେ ଟଙ୍କା ପାଖକୁ ଆସିଯିବ, କିନ୍ତୁ ଟଙ୍କା ଥିଲେ ନଲେଜ୍ ପାଖକୁ ଆସିପାରିବ ନାହିଁ। ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ କ'ଣ କମର୍ସିଆଲ ଫାର୍ମିଂ ଆପଣ କରିବେ। ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାରେ ସମ୍ଭବ ହେଉଥିବା ପ୍ରାୟ ସମସ୍ତ ପ୍ରକାର କ୍ରପ୍ ଉପରେ ଟ୍ୟୁଟୋରିଆଲ ଭିଡ଼ିଓ ବନେଇକରି ଆପଣମାନଙ୍କ ସହିତ ମୁଁ ସେୟାରିଂ କରିଥାଏ। ଓଡ଼ିଶା କଣ୍ଡିସନରେ ମୁଁ ସବୁବେଳେ ଫ୍ରୁଟ୍ କ୍ରପ୍କୁ ଅନ୍ୟାନ୍ୟ କ୍ରପ୍ ଅପେକ୍ଷା ଅଗ୍ରାଧିକାର ଦେଇଥାଏ। ଏହି ଫ୍ରୁଟ୍ କ୍ରପ୍ମାନଙ୍କ ଭିତରେ ଗୁଆଭା କ୍ରପ୍କୁ ସବୁଠାରୁ ଆଗରେ ମୁଁ ରଖିଥାଏ। ଦୀର୍ଘ 27 ବର୍ଷର ଅଭିଜ୍ଞତାକୁ ଭିତ୍ତି କରିକି ଅନେକ ଟଙ୍କା ଲସ୍ କଲା ପରେ, ଅନେକ ସମୟ ବରବାଦ କଲା ପରେ, ଅନେକ ପରିଶ୍ରମ କଲା ପରେ ମୁଁ ଏହି ଶେଷ ସିଦ୍ଧାନ୍ତରେ ପହଞ୍ଚିଥିଲି ଯେ ଓଡ଼ିଶାର କ୍ଲାଇମେଟିକ କଣ୍ଡିସନରେ, ଓଡ଼ିଶାର ମାର୍କେଟ କଣ୍ଡିସନରେ, ଓଡ଼ିଶାର ଲେବର ଫୋର୍ସ ଆଭେଲେବୁଲକୁ ବିଚାର କରିକି ଥାଇ ଗୁଆଭା ଇଜ୍ ଦ ବେଷ୍ଟ କ୍ରପ୍, ସକ୍ସେସଫୁଲ୍ କ୍ରପ୍। ଆଉ ଯେତେ ଯାହା ଫ୍ରୁଟ୍ କ୍ରପ୍ ରହିଲା, ଏଇ ଗୁଆଭା କ୍ରପ୍ର ପଛକୁ ପଛକୁ ରହିବେ, ଆଗେ ଆଗେ ଚାଲିବ ଥାଇ 7 ଗୁଆଭା କିମ୍ବା ଥାଇ 1 ପିଙ୍କ ଗୁଆଭା। ସେଥିପାଇଁ ମୁଁ ମୋ ଫାର୍ମରେ ପ୍ରତିବର୍ଷ ଥାଇ 7 ଏବଂ ଥାଇ 1 ପିଙ୍କ ଗୁଆଭାକୁ ଏକ୍ସପାଣ୍ଡ କରିକରି ଚାଲିଛି, ବଢ଼େଇ ବଢ଼େଇ ଚାଲିଛି। ଅନ୍ୟାନ୍ୟ ଅନେକ ଫ୍ରୁଟ୍ କ୍ରପ୍ ମୁଁ କରୁଛି, କିନ୍ତୁ ସବୁଠାରୁ ବେଶୀ କରୁଛି ଥାଇ 7 ଗୁଆଭା ଏବଂ ଥାଇ 1 ପିଙ୍କ ଗୁଆଭା, କାରଣ ସବୁଠାରୁ ଅଧିକ ପ୍ରଫିଟ୍ ଏଇ ଦୁଇଟା କ୍ରପ୍ ଦେଇଥାଏ। ସାଇକ୍ଲୋନ୍ ପ୍ରୁଫ୍, ଫ୍ଲଡ୍ ପ୍ରୁଫ୍, ଡ୍ରାଉଟ୍ ପ୍ରୁଫ୍, ଏକ ମାର୍କେଟ ପାଇଁ ପରଫେକ୍ଟଲି ସୁଟେବଲ୍। କେବଳ ସେଇଥିପାଇଁ ମୋ ଫାର୍ମରେ ଥାଇ ଗୁଆଭାର ଏୟାର୍ ଲେୟରିଂ ଚାରା ପ୍ରସ୍ତୁତ କରିକି ଆପଣମାନଙ୍କୁ ମଧ୍ୟ ଯୋଗାଇ ଦେଇଥାଏ। ଅନ୍ୟାନ୍ୟ ସମସ୍ତ ଫ୍ରୁଟ୍ କ୍ରପ୍ ମୁଁ ଫାର୍ମିଂ କଲେ ମଧ୍ୟ ଅନ୍ୟ କୌଣସି ଫ୍ରୁଟ୍ ପ୍ଲାଣ୍ଟ ମୁଁ ତିଆରି କରିପାରେ ନାହିଁ। ଯେଉଁମାନଙ୍କର ଦରକାର 4-5 ମାସ ପୂର୍ବରୁ ବୁକିଂ କଲେ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରେ ସେହି ସେହି କ୍ରପ୍ର ସକ୍ସେସଫୁଲ୍ କମର୍ସିଆଲ ଫାର୍ମରମାନଙ୍କ ପାଖରୁ ଚାରା ଯୋଗାଡ଼ କରିକି ଆପଣମାନଙ୍କୁ ମୁଁ ମୋ ଅନୁଗୁଳ ଫାର୍ମରେ ଯୋଗାଇ ଦେଇଥାଏ।
किंतु डीप टेक्निकल नोहाव बा प्रॉपर गाइडेंस आज पर्यंत व्यक्तिगत भाव में केवे क्या कोई पारि ना भिडियो मान मध्यम इन जनरल जहाँ किसी मुझे सेयरिंग करें अनुभव करुच्चे उपयुक्त पर्सनाल गाइडेन्स अभाव टेक्निकल नोहाव अभाव आपण मान भितर इच्छा शक्ति थिले मध्य पाखरे टंका थिले मध्य जमी थिले मध्य एवं माटी तले पानी थिले मध्य कमर्शियल फार्मिंग ओडिशा रे आरंभ करिया पई आपण माने साहस जुटे पारु नाहंती तेणु मु आज निष्पत्ति नौचि जे बंधु माने मोर अनुगुल फार्म रु थाई पिजुड़ी चारा सहित अन्यान फ्रुट क्रपर चारा संग्रह करुचंती कमर्शियल फार्मिंग आरंभ करुचंती 2000 रु अधिक चारा संग्रह करुचंती साधारणत जो माने कमर्शियल फार्मिंग करंती से माने केही भी 2000 रु कम गछ लगांती नाही तांकर कमर्शियल फार्मिंग यूनिटा भायबल हुए नाही तेणु आपण माने जदि कौन क्रप उपरे 2000 रु अधिक चारा संग्रह करुचंती मोर अनुगुल फार्म रु मुझे डिटेल टेक्निकल नोहाव जोगे देवी पूरा वर्षक गछ लगेबार वर्षक पर्यंत मुझको पर्सनाल गाइडेंस जोगे देवी मुझार विभिन्न जगह फार्मिंग करें मोर व्यस्तबहुल कार्यक्रम भितर मुझक सप्ताह आटलिस्ट थरुटे ह्वाट्सअप उपरे टेलीग्राम उपरे गाइडेंस जोगे देवी फिजिकाली कार फिल्ड को जीवाटा मो पक्ष असंभव आपण समस्त समस्या समाधान ह्वाट्सअप टेलीग्राम उपरे संभव मोर ये बहुमूल्य गाइडेंस सर्विस टेक्निकल नोहाव जोगे देवाई मुझ कौन एक्स्ट्रा फी ने 2023 मसीह मो फार्म मो चारा गुड़िकर रेट जहाँ थी 2024 मसीह से रेट बजाय रहिबो पूरा वर्षक जदि मोर गाइडेंस फी आपण मान को चार्ज करी थांती ताहले आपण मान को 50,000 टंका आडभांस देवाक पड़ी थांता सेतक टंका मो तरफ आपण मान कमर्शियल फार्मिंग रे सफलता मोर कंट्रीब्यूशन वर्ष को 50,000 टंका किसी बड़ कथ नुहे जथेष अधिक जथेष मूल्यवान हूँ टेक्निकल गाइडेंस एवं आपण सफलता जदि आपण मैंने हिसाब लगे तेज 2000 चारा उपरे 50,000 टंकार डिस्काउंट अर्थात प्रति चारा उपरे 25 टंकार डिस्काउंट ओडिशा रे कमर्शियल फार्मिंग को आगक नापी मो तरफ आपण मैं यह सब बड़ कमर्शियल ऑफर मोर यही ऑफर आपण मैं निश्चित प्रोत्साहित कर आपण मान को साहस जोगे दबो एवं आपणकर बहु समस्या समाधान कर दबो शेषे आउ थ रिपीट करुच्चार कमर्शियल फार्मिंग करने टुडे इज द राइट टाइम टुडे इज द राइट अपॉर्चुनिटी बिकॉज़ टुमारो विल बी टू लेट थैंक यू हैप्पी फार्मिंग।